କାଲି ଦିନ 3ଟା ପାଖାପାଖିରେ ଗୋଟେ କଲ୍ ଆସିଲା। ଗୋଟେ ବେଲ ଗଛ ମୂଳରେ ଗୋଟେ ବଡ଼ ଗୋଖର ସାପ ପଶିବାର ଦେଖିଲେ ଘର ଲୋକ। ତ ମୋତେ କଲ୍ କଲେ। ମୁଁ ଯାଇ ଦେଖିଲା ପରେ ବେଲ ଗଛ ମୂଳରେ ଅଳ୍ପ ଇଟା, ଦୁଇ ଚାରିଟା ଇଟା ଥିଲା। ତାକୁ ଉଠେଇଲା ପରେ ବଡ଼ ନାଗ ସାପ ସେମାନେ କହିଲେ ପଶିବାଟା। ମୁଁ ତ ତାଙ୍କୁ ପାଇଲିନି, କିନ୍ତୁ ଇଟା ଉଠେଇଲା ପରେ କୁନି କୁନି ନାଗ ଛୁଆ, 30ରୁ ଉର୍ଦ୍ଧ୍ୱ ନାଗ ଛୁଆ, କୁନି କୁନି ନାଗ ଛୁଆ ସବୁ ସେଠୁ ବାହାରିଲେ। ସେମାନଙ୍କୁ ସବୁ ଧରି ବାଲ୍ଟିରେ ରଖି ରାତି ଯାଇକରି ପାଖ ଜଙ୍ଗଲରେ ତାକୁ ରିଲିଜ୍ ମୁଁ କଲି। ଯୋଉ ସାପ ଥିଲା, ଅନ୍ୟ ବଡ଼ ସାପଟି? ବଡ଼ ସାପଟା ଥିଲା, ସେଟାକୁ ପାଇନି ନାହିଁ। ସେ ବୋଧେ ଛୁଆ ଯେତେବେଳେ ବାହାରିଛନ୍, ସେ ଛାଡ଼ି ପଳେଇ ଯାଇଛି। ତେଣୁକରି ସେ ସେ ଜାଗାରେ ଆଉ ଥିଲା ନାହିଁ। କେତେ ଦିନ ହବ? ଏ ଗୋଟେ ଦିନର ଛୁଆ, ଗୋଟେ ଦିନର ଛୁଆ। ସବୁ ନାଗ ଛୁଆ ଆଉ ସବୁ ଭଲ ଅଛନ୍, କିଛି ଅସୁବିଧା ନାହିଁ। ତାଙ୍କୁ ରିଲିଜ୍ ମୁଁ ବି କରିଦେଇଛି, ଆରାମସେ ସେ ପଳେଇଛନ୍ତି। ଏବେ ବର୍ଷା ସିଜିନ୍, ଚାରିଆଡ଼େ ପାଣି ପଶୁଛି। ଘର କାନ୍ଥ ଚାରିଆଡ଼େ ଏବେ ନାଗ ଛୁଆ ଦେଇ ଦେଇଛନ୍ତି। ଏବେ ମୁଁ 4 ଦିନ ଭିତରେ ତିନିଟା ଘରୁ ନାଗ ଛୁଆ ସବୁ ଭରକିନିନି। ପ୍ରବଳ ଦେଖି ରହିବେ, ଘର ଜେଙ୍ଗଲା କରନ୍ତୁ ନାହିଁ, ଟିକେ ସଫା ସୁତୁରା ରଖନ୍ତୁ, ଦେଖିକରି ରାତି ବାହାରକୁ ବାହାରନ୍ତୁ।